କେବିସିରେ ପ୍ରଶ୍ନ ଆସିଥିଲା ଉଜ୍ଜଳ ମ୍ୟାନ୍ କିଏ, ତ ସେ ଉଜ୍ଜଳ ମ୍ୟାନ୍କୁ ଏଠି କିଛି ମଝିରେ ଦେଖିବାକୁ ମିଳିଲା ବାହାର ଜିଲ୍ଲାରୁ କିଛି ମହିଳାଙ୍କୁ ଅଣାଯାଇ ଏଠି ଉଜ୍ଜଳା ଦିଦିମାନଙ୍କୁ ନେଇକି ଗୋଟେ ପ୍ରାୟୋଜିତ ବିରୋଧ କରା, 4.5 କୋଟି ଓଡ଼ିଆ ଲୋକଙ୍କ ଗୋଟେ ଆଶୀର୍ବାଦ ଦରକାର। ମହାପ୍ରଭୁ ଜଗନ୍ନାଥଙ୍କୁ ମୋତେ ସାର୍ଟିଫିକେଟ୍ ଦରକାର, ମୋତେ କାହାଠୁ ସାର୍ଟିଫିକେଟ୍ ଦରକାର। ନବୀନ ବାବୁଙ୍କର ଚରିତ୍ର ଆରମ୍ଭରୁ ସେଭଳି ନଥିଲା ଯେ କାହାକୁ ବ୍ୟକ୍ତିଗତ ଭାବରେ ଏଭଳି ଟୀକା ଟିପ୍ପଣୀ କରନ୍ତି, ତ ଏଇ ଯେଉଁ ପରିବର୍ତ୍ତିତ ତାଙ୍କର ଚରିତ୍ର, ମାନେ ପ୍ରଧାନମନ୍ତ୍ରୀଙ୍କୁ ବି ଛାଡ଼ୁନାହାନ୍ତି, କାହାକୁ ବି ଛାଡ଼ୁନାହାନ୍ତି, ବ୍ୟକ୍ତିଗତ ଭାବରେ ଯାଇ ଏଭଳି ଆକ୍ଷେପ କରିବା, ଏଇ ପରିବର୍ତ୍ତନ ପଛରେ କ'ଣ କାରଣ? ଏଇଟା ତାମିଲନାଡ଼ୁ ଫ୍ୟାକ୍ଟର, ଏଇ ଯେଉଁ ଆଉଟସୋର୍ସ କର୍ମଚାରୀଟି ଅଛି ତାଙ୍କ ପାଖରେ, ଇଏ ମୂଳତଃ ତାମିଲନାଡ଼ୁ ଡିଏନ୍ଏର, ଡିଏମ୍କେ ଡିଏନ୍ଏର, ତାମିଲନାଡ଼ୁ ବି କହିବା ଭୁଲ ହେବ, ଡିଏମ୍କେ ଡିଏନ୍ଏର। ସମ୍ବଲପୁରକୁ ଏକ ଏକବିଂଶ ଶତାବ୍ଦୀର ଅଞ୍ଚଳ ଭାବେ ତିଆରି କରିବା, ଫ୍ୟୁଚରିଷ୍ଟିକ୍ ଇକୋନୋମି ସଙ୍ଗେ ଯୋଡ଼ିବା, ଗ୍ଲୋବାଲ୍ ଇକୋନୋମି ସଙ୍ଗେ ଯୋଡ଼ିବା, ଏଇଟା ମୋର ଦାୟିତ୍ୱ ରହିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମେଗା ଏକ୍ସକ୍ଲୁସିଭ ଆଜି ରାତି 7:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।